जय श्री जगन्नाथ। कामिका एकादशी व्रत कथा। युधिष्ठिर उवाच कहन्ति युधिष्ठिर राजा वासुदेवंकु करी पूजा। श्रावण कृष्ण एकादशी केवल नामरे प्रशंसी। श्रीकृष्ण उवाच कृष्ण कहन्ति नृप शुण पापनाशन पुण्यमान। नारद ब्रह्मांक संवाद शुणिले तुटिब विषाद। नारद उवाच नारद पचारन्ते विधि पूर्वे जा कहिछन्ति बुझि। हे भगवान पद्मासन तुम्भर ठारु शुणि मन। श्रावण कृष्ण एकादशी नाम कुहन्तु ब्रह्मराशि। एथिरे जे विधि जे हेब हे प्रभु मोते त कहिब। ब्रह्मा उवाच नारद मुनि पचारन्ते कहन्ति ब्रह्मा लोकहिते। कामिनी नामरे श्रावणी जे कृष्ण एकादशी राणी। ଯାହାକୁ କର୍ଣ୍ଣ ପଥେ ଦେଇ ବାଜପେୟର ଫଳ ପାଇ। ଏଥିରେ ପୂଜିବ ଶ୍ରୀଧର ଯେ ଶଙ୍ଖ ଚକ୍ର ଗଦାଧର। ମାଧବ ହରି ବିଷ୍ଣୁ ନାମ କିଅବା ଶ୍ରୀ ମଧୁସୂଦନ। ପୂର୍ବ ଅଥବା ଧ୍ୟାନ କଲେ ଶୁଣ ହେ ତାହା ଯାହା ମିଳେ। ଗଙ୍ଗାରେ କିଅବା କାଶୀରେ କିଅବା ନୈମିଷେ ପୁଷ୍କରେ। ନ ମିଳେ ଯେଉଁ ଫଳ ପୁଣ୍ୟ ତା ଦିଏ ଶ୍ରୀକୃଷ୍ଣ ଯଜନ। ସିଂହର ବୃହସ୍ପତି ଥାଇ ଜାଗଦାବରୀ ସ୍ନାନ ପାଇ। ଦଣ୍ଡକେ ଅବା ବ୍ୟତିପାତେ ସେ ଫଳ ଶ୍ରୀକୃଷ୍ଣ ପୂଜନ୍ତେ। ସାଗର ବନଯୁତ କରି ଯେ ଦେଲା ବିପ୍ରେ ବସୁନ୍ଧରୀ। ଯେ କଲା ଏକାମିକା ବ୍ରତ ହୁଏ ଈଦୃଶ ଫଳବନ୍ତ। ସମସ୍ତ ଅଳଙ୍କାର ଥାଇ ଉଭୟମୁଖୀ ଯେ ଦିଅଇ। ବିଧିରେ କାମିକା କରଇ ନୁହେଁ ସମାନ ଫଳ ପାଇ। ତେଣୁ ସର୍ବଥା ଯତ୍ନ କରି କାମିକା ଦିନେ ନରହରି। ଯଥା ଶକ୍ତିରେ ପୂଜା କରି ଯେତେ ପାପକୁ ଭୟ କରି। ପାପ ପଙ୍କିଳ ଭବ ସିନ୍ଧୁ ତରଣେ କାମନା ବନ୍ଧୁ। ଏଥିରୁ ତର ତର ହୋଇ ପବିତ୍ର ପାପ ନାଶି ନାହିଁ। ଏ ରୂପ ଏ ବ୍ରତକୁ ଜାଣ କହୁଅଛନ୍ତି ନାରାୟଣ। ଆଧ୍ୟାତ୍ମ ଧ୍ୟାନରେ ନିରତ ଯେ ଫଳ ଲଭଇ ନିୟତ। ସେ ଫଳ ଏକାମିକା କରି ନରେ ପାଆନ୍ତି ନରହରି। ଯେହୁ କାମିକା ବ୍ରତ କରି ଜାଗର ଦେଇ ପୂଜେ ହରି। ସେ ରୌଦ୍ର ଯମକୁ ନ ଦେଖେ ନ ରହେ ଦୁର୍ଗତିର ପାଖେ। ଯେ କରେ ଏକାଦଶୀ ବ୍ରତ ସେ ନୁହେଁ କୁଜୋନି ସମ୍ଭୂତ। କାମିକା ବ୍ରତ ପୂର୍ଣ୍ଣ କରି କୈବଲ୍ୟ ଲଭେ ଯୋଗ କରି। ତେଣୁ ସଂଯତ ଚିତ୍ତ ହୋଇ କର ଏ ବ୍ରତ ମୋକ୍ଷ ପାଇଁ। ତୁଳସୀ ପତ୍ରେ ଯେଉଁ ନର ଏ ଦିନେ ପୂଜେ ଦାମୋଦର। ପାପରେ ନୁହଁଇ ସେ ଲିପ୍ତ ପୟରେ ପ୍ରାୟ ପଦ୍ମପତ୍ର। ସୁବର୍ଣ୍ଣ ସତେ ଭାର ଦେଲେ ନୋହେ ତୁଳସୀ ପତ୍ର ତୁଲେ। କାମିକା ଏକାଦଶୀ ଦିନ ତୁଳସୀ ପତ୍ରେ ଯେ ପୂଜନ। କୃଷ୍ଣର ଯେତେ ପ୍ରୀତି କରେ ନୁହେଁ ସେ ସୁବର୍ଣ୍ଣର ଭାରେ। କାମିକା ଦିନେ ମଞ୍ଜରୀର ଯେତେ ସନ୍ତୋଷ କୃଷ୍ଣଙ୍କର। ରୂପାର ଚାରି ଭାଗ ପୂଜି ସେ ପ୍ରୀତି ନୋହିବ ଅରଜି। ପ୍ରବାଳ ବୈଡୂର୍ଯ୍ୟ ମୌକ୍ତିକ ଏ ରତ୍ନ ଆଦି ଯେ ଅନେକ। ଏ ପୂଜା ନ ତୋଷଇ ହରି କେବଳ ତୁଳସୀ ମଞ୍ଜରୀ। ତୁଳସୀ ମଞ୍ଜରୀରେ ଯେହୁ ପୂଜିଲେ ପ୍ରଭୁ ମହାବାହୁ। ତାର ଆଜନ୍ମ ପାପ ଚୟ ନିଶେଷ ଲଭଇ ନିଶ୍ଚୟ। ଯାହାର ଦର୍ଶନ ମଙ୍ଗଳ ନିଖିଳ ଅଘ ସଂଘହର। ଯାହାକୁ ଛୁଇଁ ଶୁଦ୍ଧ ହୋଇ ସ୍ତୁତି କରନ୍ତେ ରୋଗ ଯାଇ। ଯାହାକୁ ଶକ୍ତ କରି ଜନ ଗଣନା ନ କରଇ ଯମ। ଆବର କଲା ଲୋକଙ୍କର ଯେ ଶୁଦ୍ଧ ବିଧାନେ ତତ୍ପର। ଯେ ବିଷ୍ଣୁ ଆଳଏ ରୋପିତ
ହୋଇବ ବିଷ୍ଣୁ ପାଦେ ଚିତ୍ତ, କରନ୍ତି ମୋକ୍ଷ ଫଳେ ଦାନ। ଯେ ଦେବୀ ତୁଳସୀ ସମାନ, ଯେ ହରି ଦିନେ ଅହର୍ନିଶେ, ଦୀପ ଜାଳଇ ବୃକ୍ଷ ପାଶେ। ଯେ ଲୋକ ପୁଣ୍ୟ ସଂଖ୍ୟା ଫଳ, ଚିତ୍ରଗୁପ୍ତଙ୍କ ଅଗୋଚର। ଏକାଦଶୀରେ ଯେଉଁ ଦୀପ, ଜାଳଇ କୃଷ୍ଣ ଆଗେ ନୃପ। ତା ପିତୃଲୋକ ସ୍ୱର୍ଗେ ଥାଇ, ତୃପ୍ତ ହୁଅନ୍ତି ସୁଧା ପିଇ। ଘୃତରେ ତିଳ ତୈଳ ଅବା, ଦୀପ ଜାଳି ଯେ କରେ ସେବା। ସେ କୋଟି ଦୀପ ସଙ୍ଗେ ଥାଇ, ସୂର୍ଯ୍ୟଲୋକକୁ ସୁଖେ ଯାଇ। ହେ ନୃପ ତୁମ୍ଭ ଆଗେ ସିନା, କହିଲି କାମିକା ମହିମା। ଏଣୁ ଏ କର୍ତ୍ତବ୍ୟ ସର୍ବଥା, ଯାହାର ପୁଣ୍ୟ ହରେ ବ୍ୟଥା। ଯେ ବ୍ରହ୍ମ ଭ୍ରୂଣ ହତ୍ୟା ପାପ, ବିନାଶୀ ଏହାର ପ୍ରତାପ। ଏ ମହାପୁଣ୍ୟ ଫଳପ୍ରଦା, ସ୍ୱର୍ଗରେ ସ୍ଥାନ ଦିଏ ସଦା। ଶ୍ରଦ୍ଧାରେ ଯୁକ୍ତ ହୋଇ ନର, ଯେ ଶୁଣେ ମାହାତ୍ମ୍ୟ ଏହାର। ସେ ସର୍ବ ପାପୁ ମୁକ୍ତ ହୋଇ, ବିଷ୍ଣୁ ଲୋକରେ ସ୍ଥାନ ପାଇ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତେ ଶ୍ରାବଣ କୃଷ୍ଣ କାମିକେକାଦଶୀ ମାହାତ୍ମ୍ୟେ ନାମ ସପ୍ତଦଶୋऽଧ୍ୟାୟଃ।